ଧାନ କିଣା ଅବ୍ୟବସ୍ଥା ନେଇ ଏ ହେଉଛି କେନ୍ଦ୍ରୀୟ ଟିମ୍ର ତଦନ୍ତ ରିପୋର୍ଟ। ମାର୍ଚ୍ଚ 22 ରୁ 25 ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ କିଣାର ବାସ୍ତବତା ପରଖିଥିଲା କେନ୍ଦ୍ରୀୟ ଟିମ୍। ତଦନ୍ତ ବେଳେ ସାମ୍ନାକୁ ଆସିଛି ଅବ୍ୟବସ୍ଥାର ସାଂଘାତିକ ତଥ୍ୟ। ଧାନ କିଣିବା ପାଇଁ ଧାର୍ଯ୍ୟ 151 ଦିନ ସମୟକୁ କିଛି ସ୍ଥାନରେ କାଣ୍ଛାଣ୍ଡ କରାଯାଇଛି। ଏଇ ଯେମିତି ବରଗଡ଼ ପଦ୍ମପୁର ଆର୍ଏମ୍ସିରେ 75 ଦିନ, ବଲାଙ୍ଗୀର ସାଲେଭଟାରେ 40 ଦିନ, ସୋନପୁର ଡୁଙ୍ଗୁରିପାଲିରେ 43 ଦିନ, ନୟାଗଡ଼ କେରେଣ୍ଡାରେ 92 ଦିନ ଚାଲିଥିଲା ଧାନ କିଣା। କିନ୍ତୁ ନିୟମ ରହିଛି ଏହି ସମୟ 151 ଦିନ ରହିବା କଥା। ପିଏମ୍ସି ଓ ପିପିସି ସଚିବଙ୍କ ଦ୍ୱାରା 30 ଦିନିଆ ଟୋକନ ବ୍ୟବସ୍ଥାର ଅପବ୍ୟବହାର କରାଯାଇଛି, ଫଳରେ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଶୋଷଣର ଶିକାର ହୋଇଛନ୍ତି। ଚାଷୀ ଧାନ ବିକି ନପାରିବା ଯୋଗୁଁ ମୁନାଫା ପାଇଛନ୍ତି ମଣ୍ଡି ମାଫିଆ। ଶାସନର ଅବ୍ୟବସ୍ଥା ଯୋଗୁଁ ମଣ୍ଡି ପରିଚାଳନାରେ ସ୍ୱଚ୍ଛତା ରହିନାହିଁ। ବରଗଡ଼ର ପଦ୍ମପୁର ଓ ସୋନପୁରର ଡୁଙ୍ଗୁରିପାଲିରେ ୱେଟ୍ ବ୍ରିଜ୍ ଥିବା ସତ୍ତ୍ୱେ ମ୍ୟାନୁଆଲ୍ ଭାବେ ୱେଟ୍ ସ୍ଲିପ୍ ପୂରଣ ଯୋଗୁଁ ଚାଷୀ ନିଜର ହକ୍ର ପଇସା ପାଇନାହିଁ। ଏମ୍ଏସ୍ପି ଠାରୁ ବହୁତ କମ୍ରେ ଧାନ ବିକ୍ରି କରିଛି ଚାଷୀ। ବଲାଙ୍ଗୀର ସାଲେଭଟାରେ ପ୍ୟାକ୍ସ ଓ ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଶୋଷଣର ଶିକାର ହୋଇଛି। ନୟାଗଡ଼ରେ ତ୍ରୁଟିପୂର୍ଣ୍ଣ ଆଦ୍ରତା ମିଟର ଯୋଗୁଁ ବେଆଇନ ଭାବେ ଧାନ କିଣା ହୋଇଛି। ଧାନ କିଣାରେ ସମ୍ପୂର୍ଣ୍ଣ ଡିଜିଟାଇଜେସନ କଥା ସରକାର କହୁଥିଲେ ବି ଆଂଶିକ ଡିଜିଟାଇଜେସନ ହୋଇଛି। ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ନଥିବା କାରଣରୁ ମଣ୍ଡି ମାଫିଆଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି ଚାଷୀ। ପୁରା ଧାନ କିଣା ପ୍ରକ୍ରିୟା ମିଲରଙ୍କ ମର୍ଜିରେ ହୋଇଛି। କେନ୍ଦ୍ରର ନିୟମକୁ ଉଲ୍ଲଂଘନ କରାଯାଇ ଧାନ ବସ୍ତା, ଧାନର ପରିବହନ, ଲୋଡିଂ, ମଣ୍ଡିରେ ଶ୍ରମ କାର୍ଯ୍ୟ ପରି ମଣ୍ଡି ପରିଚାଳନାକୁ ସରକାର ମିଲରଙ୍କ ହାତକୁ ଟେକି ଦେଇଛନ୍ତି। ବଡ଼ କଥା ହେଉଛି ମିଲର ଟ୍ରାନଜିଟ୍ ପାସ୍ ଦେଲା ପରେ ହିଁ ଚାଷୀଙ୍କୁ ପଇସା ଦିଆଯାଉଛି, ଯାହା କେନ୍ଦ୍ରର ନିୟମ ବିରୋଧୀ। ଚାଷୀଙ୍କୁ ପଇସା ଦେବାରେ ମିଲରଙ୍କ ଅନୁମତିର ଆବଶ୍ୟକତା ନଥିବା ବେଳେ ଏହା କରୁଛନ୍ତି ରାଜ୍ୟ ସରକାର। ମଣ୍ଡିରେ ପାରିଶ୍ରମିକ ଟେଣ୍ଡର ମାଧ୍ୟମରେ ହେବାର ନିୟମ ଥିଲେ ବି ଏହାକୁ ପାଳନ କରାଯାଉନାହିଁ। ମାର୍କେଟ ୟାର୍ଡ଼ର ଭିତ୍ତିଭୂମି ନାହିଁ, ଅଧିକ ଧାନ କିଣିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ବି ନାହିଁ, ଧାନ ବସ୍ତାକୁ ରଖିବା ପାଇଁ ଅଧିକ ଗୋଦାମ ଘର ନାହିଁ। ଏସବୁ ଅବ୍ୟବସ୍ଥାକୁ ଦୂର କରିବା ପାଇଁ କେନ୍ଦ୍ରୀୟ ଟିମ୍ ସରକାରଙ୍କୁ ଦେଇଛି କିଛି ପରାମର୍ଶ। ରାଜ୍ୟ ସରକାର ଏହି ପ୍ରକ୍ରିୟା ମାଧ୍ୟମରେ ସ୍ୱତନ୍ତ୍ର ମଣ୍ଡି ଲେବର କଣ୍ଟ୍ରାକ୍ଟର ଓ ମଣ୍ଡି ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତ କରନ୍ତୁ। ଟୋକନ ବ୍ୟବସ୍ଥାରେ ଅଧିକ ଧାନ କିଣି ବ୍ୟବସ୍ଥାକୁ ନିରପେକ୍ଷ କରାଯାଉ। ରାଜ୍ୟ ସରକାର ଧାନର ମିଲ୍ ୱାରି ଓ ଷ୍ଟୋରେଜ୍ ପଏଣ୍ଟ ୱାରି ତଥ୍ୟ ଲୋକଲୋଚନକୁ ଆଣନ୍ତୁ ଓ ଏହାର ଅଡିଟ୍ କରାନ୍ତୁ। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।